କୌଣସି ପରିଚୟ ଲୋଡ଼ୁନଥିବା ଅନୁପ ଘୋଷାଲ ଅବଶ୍ୟ ତାଙ୍କର ପରିଚୟ ତାଙ୍କ ସଙ୍ଗୀତ ଓ କମ୍ପୋଜର ମାଧ୍ୟମରେ ଆମେ ସମସ୍ତେ ପାଇଛୁ। ତାଙ୍କର ଗୀତ ସବୁ ଭିତରେ ରହିଛି ଭାରତର ଆଧୁନିକ ସଙ୍ଗୀତର ଅନ୍ତର୍ଗତି। ଗୀତ ଶୁଣୁଥିବା ଏପରି କୌଣସି ଭାରତୀୟ ଶ୍ରୋତା ନାହିଁ ଯେ ତାଙ୍କର ସଙ୍ଗୀତ ଶୁଣିନଥିବେ ଏବଂ ସମଗ୍ର ଭାରତୀୟତାର ସ୍ପର୍ଶପ୍ରବଣ ସଙ୍ଗୀତ ତାଙ୍କରି ମୂର୍ଚ୍ଛନାରେ ରହିଛି। ସ୍ୱାଧୀନ ଭାରତର ବିଖଣ୍ଡିତ ମାନସିକତାକୁ ଯେଉଁ କେତେ ଗୁଡ଼ିଏ ପ୍ରୟାସ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ଏକତ୍ର କରି ରଖିଛି, ତା ଭିତରୁ ଗୋଟିଏ ମୁଖ୍ୟ ଉପାଦାନ ହେଲା ତାଙ୍କର ହୃଦୟସ୍ପର୍ଶୀ ସିନେମା ଗୀତ। ଆଜି ସେହି ପ୍ରଚ୍ଛଦପଟ ଗାୟକ ତଥା ମ୍ୟୁଜିକ୍ କମ୍ପୋଜର ଅନୁପ ଘୋଷାଲଙ୍କ ଦେହାନ୍ତ ହୋଇଛି। ତାଙ୍କର ବୟସ 77 ବର୍ଷ ହୋଇଥିଲା। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଓ ଅନେକ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ସେ ସବୁଦିନ ପାଇଁ ବିଦାୟ ନେଇଥିଲେ। ଅନୁପଙ୍କର ଦେହାନ୍ତ ଖବର ଆଜି ମନୋରଞ୍ଜନ ଜଗତରେ ଶୋକର ଲହରୀ ଖେଳି ଯାଇଛି। ଅନେକ ପ୍ରଶଂସକ ଏବଂ ସେଲିବ୍ରିଟି ସୋସିଆଲ ମିଡ଼ିଆରେ ଗାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ରିପୋର୍ଟ ଅନୁଯାୟୀ ଅନୁପ ଘୋଷାଲଙ୍କ ଗତ କିଛି ଦିନ ହେବ ବୟସଜନିତ ଅସୁସ୍ଥତା ହେତୁ ଦକ୍ଷିଣ କୋଲକାତାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଲ୍ଟି ଅର୍ଗାନ୍ ଫେଲର୍ ହେତୁ ରାତି 1:40 ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 2 ଝିଅ ଅଛନ୍ତି। ସଙ୍ଗୀତ ଜଗତରେ ଅନୁପ ଘୋଷାଲ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ି ଯାଇଛନ୍ତି। ସେ ମଧ୍ୟ ଉତ୍ତରପ୍ରଦେଶ ଆସନରୁ 2011 ବିଧାନସଭା ନିର୍ବାଚନରେ ସଫଳତାର ସହ ପ୍ରତିଦ୍ୱନ୍ଦ୍ୱିତା କରି ରାଜନୀତିରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।